ଓଡ଼ିଶା ରାଜନୀତିର ଭୀଷ୍ମ କୁହାଯାଉଥିବା ତଥା ଗଞ୍ଜାମ ଟାଇଗର ବୋଲାଉଥିବା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ରାଜ ପ୍ୟାଲେସ୍ ସମ୍ମିଳନୀ କକ୍ଷରେ ରମେଶ ଚନ୍ଦ୍ର ବେହେରାଙ୍କ ପୌରାହିତ୍ୟରେ ଆୟୋଜିତ ସଭାରେ ବରିଷ୍ଠ ଆଇନଜୀବୀ ରବି ଦାସ, କବି ପ୍ରଶାନ୍ତ ମହାନ୍ତି, ପୋଲସରର ଜନନେତା ରମେଶ ଚନ୍ଦ୍ର ମିଶ୍ର, ସମାଜସେବୀ ଅଲି କିଶୋର ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଓଡ଼ିଶା ରାଜନୀତିରେ ଅବଦାନ ତଥା ତାଙ୍କର ଜନହିତକର କାର୍ଯ୍ୟ ଯୋଗୁଁ ଆଜି ବି ଲୋକେ ମନେ ରଖିଛନ୍ତି। ରାମକୃଷ୍ଣଙ୍କ ଅବଦାନକୁ ଆସିଥିବା ବ୍ୟକ୍ତିବିଶେଷ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ପାଣିଗ୍ରାହୀ, ପୀତାମ୍ବର ପରିଡ଼ା, ବାଳକୃଷ୍ଣ ପଟ୍ଟନାୟକ, ଦଣ୍ଡପାଣି ସ୍ୱାଇଁ, ମନୋଜ ପଟ୍ଟନାୟକ, ଦାମୋଦର ସ୍ୱାଇଁ, ଗୁରାଚାନ୍ଦ ସାହୁ, ନରୋତ୍ତମ ସାହୁ, ରଘୁନାଥ ପଣ୍ଡା, ପ୍ରମୋଦ ପ୍ରଧାନ, ଧୋବା ପ୍ରଧାନ, ସତ୍ୟଜିତ ସାହୁ, ସୂର୍ଯ୍ୟ ପାତ୍ର, ଚେଲପତି ରାଓ, ଏମ୍ଡି ନୌସାଦ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ତାଙ୍କର ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ଯୋଜନା ପ୍ରସ୍ତୁତ କରାଯାଇଥିଲା। ରମେଶ ଚନ୍ଦ୍ର ବେହେରା, ମୁଁ ପୂର୍ବତନ କାଉନ୍ସିଲର ବିଜୁ ବାବୁଙ୍କ ସମୟର ମୁଁ ଜଣେ ଛାତ୍ର ନେତା ଥିଲି। ଏ କାର୍ଯ୍ୟକ୍ରମ ଏକ ପ୍ରସ୍ତୁତି ବୈଠକ ଥିଲା। ରାମକୃଷ୍ଣ ବାବୁଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଗଞ୍ଜାମ ଜିଲ୍ଲାରେ ସେ ଗୋଟେ ଟାଣୁଆ ନେତା ଥିଲେ, ସାରା ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ, ଭଲ ନେତା ଥିଲେ, ଏବଂ ତାଙ୍କର ଗୋଟେ ସ୍ମୃତି କରିବା ପାଇଁ, ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ କରିବା ପାଇଁ ଆମେ ଗୋଟେ ଆୟୋଜନ କରିଥିଲୁ। ଏଠି ପ୍ରସ୍ତୁତି ବୈଠକ ଡାକିଥିଲି ମୁଁ। ଆଉ ମୁଁ ବାବୁଙ୍କର ଅତି ନିକଟତର ମୁଁ କର୍ମୀ ବା ଜନତା ବିଜୁ ବାବୁଙ୍କର ମଡ଼ ଅତି ନିକଟତର କର୍ମୀ ଥିଲି, ରାମକୃଷ୍ଣ ବାବୁଙ୍କର ଅତି ନିକଟତର କର୍ମୀ ଥିଲି। ଏଣୁ ବାବୁଙ୍କର ଗୋଟେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ କରିବା ପାଇଁ ମୁଁ ଆୟୋଜନ କରିଛି। ଏଥିରେ ବହୁ ଲୋକ ବାବୁଙ୍କର ଲୋକଙ୍କୁ ଡାକିଥିଲି, ଆଉ ବହୁ ଲୋକ ବି ଆସିଥିଲେ ଏଠି ବାବୁଙ୍କ ସମାବେଶରେ ମୋତେ ଯୋଗ ଦେଇଥିଲେ। ଆମେ ଏଠି କିଛି ସମାବେଶ ହେଇଥିଲୁ, ବାବୁଙ୍କ ବିଷୟରେ ଚର୍ଚ୍ଚା ହୋଇଥିଲା, ବହୁ ଲୋକ ବହୁ ମତ ଦେଇଥିଲେ। ବାବୁ ଜଣେ ପରାକାଷ୍ଠ ଲୋକ, ଓଡ଼ିଶାକୁ ଏକ ସୁନାର ଓଡ଼ିଶା କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ତାଙ୍କୁ କୃତଜ୍ଞତାର ଶିକାର ହେବାକୁ ପଡ଼ିଲା ବହୁତ ଥର। ଯେଉଁ ଦଳରେ ଗଲେ ସମସ୍ତ ସବୁ ଦଳରେ ଶିକାର ହେବାକୁ ପଡ଼ିଲେ। ସେ ଷଷ୍ଠବାଦୀ ଥିଲେ ଏବଂ ଷଷ୍ଠ କଥା କହୁଥିଲେ, ଏବଂ ବିଜୁବାବୁ ଭଳି ସେ ଓଡ଼ିଶାର ମାନଚିତ୍ର ବଦଳାଇବା ପାଇଁ ଚାହୁଁଥିଲେ ସବୁବେଳେ ସଦା ସର୍ବଦା। ତେଣୁ ତାଙ୍କୁ କିଛି କୁଚକ୍ରିଙ୍କର ଚକ୍ରାନ୍ତରେ ଦେହାନ୍ତ ହୋଇଗଲା। ତେଣୁ ବିଜୁ ରାମକୃଷ୍ଣ ବାବୁ, ବିଜୁ ବାବୁଙ୍କର ଯେମିତି ଓଡ଼ିଶାର ସ୍ୱପ୍ନ ଥିଲା, ସେମାନଙ୍କର ମାନେ ଯେଉଁଟା ସେମାନଙ୍କର ଥିଲା, ଆଶା ଥିଲା ଏ ଓଡ଼ିଶାକୁ ସ୍ୱପ୍ନ କରିବା ପାଇଁ, ଆମେ ତ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଅନ୍ତତଃ ଚେଷ୍ଟା କରିବୁ। ଆମେ ରାମକୃଷ୍ଣ ବାବୁଙ୍କ ନାଁ ଧରିକିରି, ବିଜୁ ବାବୁଙ୍କ ନାଁ ଧରିକିରି ଆମେ ରାମକୃଷ୍ଣ, ଏମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ଚେଷ୍ଟା କରିବୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବୋଲି। ମୁଁ ମୋର ବିଦ୍ୟାର ବାପା ଠାରୁ ମଧ୍ୟ ଅଧିକ ଅନୁପ୍ରାଣିତ ହୁଏ ସେବା କରିବା ପାଇଁ। ମୁଁ ମାଷ୍ଟର ଚାକିରି କରୁଥିଲି, ମୁଁ ବିଜୁବାବୁଙ୍କ ଆଦର୍ଶରେ ମୁଁ ମାଷ୍ଟର ଚାକିରି ଛାଡ଼ି କାଉନସିଲର ଥିଲି। 90 ରୁ 95 ମୁଁ ଭଲ କାଉନସିଲରଟି ଥିଲି, ମୁଁ ଉନ୍ନତି କରିଥିଲି, ଏବଂ ମୁଁ ମଲା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ମୁଁ ରାମକୃଷ୍ଣ ବାବୁଙ୍କ ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ଯଦି ସୁଯୋଗ ପାଏ ଓଡ଼ିଶାରେ ଆଙ୍କର ନାଁ ପ୍ରତିଷ୍ଠା କରିବା ପାଇଁ ମୁଁ ଚେଷ୍ଟା କରିବି। ସାର୍, ଆଜି ରାମକୃଷ୍ଣ ପଟ୍ଟନାୟକଙ୍କର ଯେଉଁ ଅଛି ଶ୍ରଦ୍ଧାଞ୍ଜଳି ସଭା କରିଥିଲେ, ଏଥିରେ କ'ଣ ସବୁ ଆଲୋଚନା ହେଲା, ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି? ରାମକୃଷ୍ଣ ବାବୁଙ୍କର ସ୍ତୁତି ଆଲୋଚନା ହେଲା, ସେ କିଭଳି ନେତା ଥିଲେ, ଜନମାନସରେ କ'ଣ କହୁଥିଲେ, କ'ଣ କରୁଥିଲେ, ଏବଂ କିଭଳି ନେତା ଥିଲେ, କିଭଳି ସେ ନିଜର ଦକ୍ଷତା ପ୍ରତିପାଦନ କରୁଥିଲେ ଲୋକଙ୍କ ପାଖରେ, ଲୋକଙ୍କ ପାଖରେ କେମିତି କାମ କରୁଥିଲେ, ଏବଂ ଓଡ଼ିଶାକୁ କେମିତି ବିକଶିତ କରିବା ପାଇଁ ସେ ଚାହୁଁଥିଲେ, ଏହାସବୁ ଆଲୋଚନା ଥିଲା। ଭଞ୍ଜନଗର ପାଇଁ ତାଙ୍କର ଅବଦାନ କ'ଣ ଥିଲା? ଭଞ୍ଜନଗର ପାଇଁ ଇଏ ତାଙ୍କର ଅବଦାନ କହିଲେ, ଏଠି ଯିଏ ମନ୍ତ୍ରୀ ଅଛନ୍ତି ସେ ତାଙ୍କର ଶିଷ୍ୟ, ଅତି ନିକଟତର ଶିଷ୍ୟ, ଏବଂ ତାଙ୍କର ଅବଦାନ ଗତ ସ୍ମରଣିକାରେ ପ୍ରକାଶ ପାଇଛି। ମନ୍ତ୍ରୀ ବିକ୍ରମ ଆରୁଖଙ୍କର ଅବଦାନ ପ୍ରକାଶ ପାଇଛି, ଆଉ ସିଏ ନିଜେ ବି ମନ୍ତ୍ରୀ ବିକ୍ରମ ଆରୁଖ ଆଜି ଅର୍ଥମନ୍ତ୍ରୀ ଅଛି, ତାଙ୍କର ରାମକୃଷ୍ଣ ବାବୁଙ୍କର ସିଏ ନିଜେ ଜଣେ ତାଙ୍କର ଅନୁଗତ୍ୟ, ଏବଂ ସେ ସବୁବେଳେ ରାମକୃଷ୍ଣ ବାବୁ ଭୁଲନ୍ତିନି, ତାଙ୍କର ଲେଖାରେ ଲେଖିଛନ୍ତି, ଏବଂ ତାଙ୍କ ହୃଦୟରେ ମଧ୍ୟ ରାମକୃଷ୍ଣ ବାବୁ ବିରାଜମାନ ଅଛନ୍ତି। ମୋର ରାଜନୀତିକ ଅଭିଜ୍ଞତା, ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ବିଜୁ ବାବୁ ରାମକୃଷ୍ଣ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ମାନବ ସେବା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।